ହାଇ ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ବାପ ଝିଅ ଦୁହେଁ ଭୁବନେଶ୍ୱର ଯାଉଥିଲୁ ଗୋଟେ କାମରେ। ଯାଉ ଯାଉ ବାଟରେ ତାରିଣୀ ମାଆଙ୍କ ମନ୍ଦିର ପଡ଼ିଲା। ଭାବିଲୁ ଟିକେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ଆସିବୁ। ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ଆସିଲା ବାଟରେ ଦେଖିଲି ଗୋଟେ ଦହିବରା ମଉସା ଦହିବରା ବିକୁଥିଲେ। ତା ପାଖରେ ଦୁଇଟି କୁନି ଭଉଣୀ ମୋର ବସିଥିଲେ। ତାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କୁ ଯାଇ ପଚାରିଲି, ଭଉଣୀ, ତୁ ଖାଇବୁ? ଭୋକ ଲାଗିଲାଣି ତୋତେ? ସେ କହିଲେ କି ହଁ। ତ ମୁଁ ସେଠି ପାଖରେ ମଉସାଙ୍କୁ କହିଲି, ମଉସା, ଭଉଣୀକୁ ମୋର ଗୋଟେ ଦହିବରା ଦେଲେ ମୁଁ ଆପଣଙ୍କୁ ପଇସା ଦେଉଛି। ମଉସା କୁନି ଭଉଣୀଟି ମୋର ଦହିବରା ଦେଲେ। ସେ କେତେ ସୁନ୍ଦର ସେ ମଉସାଙ୍କ ହାତରୁ ପୁରା ଖୁସି ହେଇ ଦହିବରାଟି ନେଇ ଆସିଲା। ତାପରେ ତା ପାଖରେ ତା ସାନ ଭଉଣୀଟି ଥିଲା। ମୁଁ କହିଲି, ସେ ତ ଖାଇପାରିବନି, ତା ପାଇଁ ପାଖ ଦୋକାନରୁ ଯାଇ ଗୋଟେ ବିସ୍କୁଟ ଆଣିକି ଦେଲି ତାକୁ। ସିଏ ପୁରା ଖୁସିରେ ମୋ ପାଖରୁ ହାତ ବଢ଼େଇକି ନେଇଗଲା। ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଦୁଇ ଭଉଣୀଙ୍କର ଖୁସି ଦେଖି ମୋ ମନ ପୁରା ଭରିଗଲା। ଭଗବାନ ଡାକୁଛି, ଭଗବାନ, କାହାକୁ ଏମିତି ଭୋକିଲା